କୋଭିଡ୍ ମୁକାବିଲା ନେଇ ମୋଦିଙ୍କ ମନ୍ତ୍ରୀ ପରିଷଦ ବୈଠକ ଶେଷ ହୋଇଛି। ବୈଠକରେ କୋଭିଡ୍ ସ୍ଥିତି ବାବଦରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ବୈଠକରେ ମନ୍ତ୍ରୀମାନଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ, ନିଜ ଅଞ୍ଚଳର ଲୋକଙ୍କ ସହ ଯୋଗାଯୋଗରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ସେମାନଙ୍କୁ ସାହାଯ୍ୟ କରିବାକୁ ଏବଂ ସେମାନଙ୍କ ମତାମତ ପାଇବାକୁ ମନ୍ତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ସ୍ଥାନୀୟ ସ୍ତରରେ ଥିବା ସମସ୍ତ ସମସ୍ୟାଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯାଇ ସମାଧାନ କରିବାକୁ କୁହାଯାଇଛି, ଅର୍ଥାତ୍ ସେ ଦିଗରେ ଅତ୍ୟନ୍ତ ଗୁରୁତ୍ୱାରୋପ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ମୋ ସହଯୋଗୀ ବିକାଶ। ବିକାଶ, ବର୍ତ୍ତମାନ ସମୟରେ ମୋଦିଙ୍କର ମନ୍ତ୍ରୀ ସ୍ତରୀୟ ବୈଠକ ଶେଷ ହୋଇଛି, ବୈଠକରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା? ବିକାଶ ମାଧୁରୀ ଦେଖନ୍ତୁ, ଆଜି ମନ୍ତ୍ରୀ ପରିଷଦ ବୈଠକ ଥିଲା। ଦେଶରେ ଯୋଉ କୋଭିଡ୍ ସ୍ଥିତି ନେଇଛି ସେ ନେଇକି ପୁରା ଆଲୋଚନା କରାଯାଇଥିଲା ଏବଂ ଏ ନେଇ ମୋଦିଙ୍କର କ୍ୟାବିନେଟ୍ରେ ଯୋଉ ମନ୍ତ୍ରୀ ପରିଷଦ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି ତାଙ୍କୁ ଡକାଯାଇଥିଲା। ଆଉ ଏଥିରେ ବଡ ଫୋକସ୍ ଦିଆଯାଇଥିଲା ଯେ ଦେଶରେ କୋଭିଡ୍ ମୁକାବିଲା ନେଇ କେଉଁ କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି। ଆଉ ଏଥିରେ ବଡ କଥା ହେଲା, ମନ୍ତ୍ରୀ ପରିଷଦ ମଧ୍ୟରେ 14 ମାସ କେନ୍ଦ୍ର ଏବଂ ରାଜ୍ୟ ସରକାର ଏବଂ ଲୋକମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ପ୍ରୟାସର ସମୀକ୍ଷା କରାଯାଇଥିଲା ଯେ କିଭଳି ଭାବେ ଅନେକ ଗୁଡିଏ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। କୋଭିଡ୍ ମୁକାବିଲା ନେଇ ଯୋଉ ସ୍ୱାସ୍ଥ୍ୟ ସେବା ପ୍ରୟାସ କରାଯାଇଥିଲା ସୁଧାରିବାକୁ, ସେ ଦିଗରେ କେତେ ବାଟ କାର୍ଯ୍ୟ ଆଗକୁ ଯାଇଛି ସେ ନେଇକି ଆଲୋଚନା କରାଯାଇଥିଲା। ଆଉ ବଡ କଥା ହେଲା, ଏଥିରେ ଆଲୋଚନା କରାଯାଇଥିଲା ଡାକ୍ତରଖାନାରେ ବେଡ୍ ଏବଂ ଅକ୍ସିଜେନ୍ ସୁବିଧା, ଅକ୍ସିଜେନ୍ ଉତ୍ପାଦନ ସଂରକ୍ଷଣ ଏବଂ ପରିବହନ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ମେଡିସିନ କେମିତି ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଲୋକଙ୍କୁ ହେଲ୍ଥ ଫାସିଲିଟିଜ୍ କେମିତି ମିଳିବ ସେ ନେଇ ଆଲୋଚନା। ଆଉ ଏଥିରେ ଯାହା ନିଷ୍କର୍ଷ ବାହାରିକି ଆସିଛି ଯେ କାଉନସିଲ୍ ମିନିଷ୍ଟର ମାନଙ୍କୁ ବଡ ଗୁରୁ ଦାୟିତ୍ୱ ଦିଆଯାଉଛି, ସେମାନଙ୍କୁ ଦିଆଯାଇଛି ଯେ ସେମାନଙ୍କ ଲୋକାଲ ସ୍ତରରେ ଥିବା ସମସ୍ୟାକୁ ସେମାନେ ନିଜେ ଚିହ୍ନଟ କରିବେ ଏବଂ ନିଜ ଦ୍ୱାରା ସେ ସମସ୍ୟା ଗୁଡିକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଥିସହିତ ଏଥିରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା କରାଯାଇଥିଲା ଯେ ବର୍ତ୍ତମାନ ଦେଶରେ କେତେ ଟିକାକରଣ ହେଇଛି ସେ ନେଇ ତଥ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି ମନ୍ତ୍ରୀ ପରିଷଦ ବୈଠକ ପରେ କ'ଣ ସବୁ ନିଷ୍କର୍ଷ ବାହାରକୁ ଆସିଛି ଏବଂ ଦେଶରେ ଏ ପର୍ଯ୍ୟନ୍ତ 15 କୋଟିରୁ ଅଧିକ ଟିକାକରଣ କରାଯାଇଛି। ଦେଶରେ 2 ଟିକା ଉତ୍ପାଦନ କରାଯାଇଛି, ଯୋଉ ଟିକାକୁ ଏବେ ଟିକାକରଣ ପର୍ଯ୍ୟାୟରେ ଲାଗୁ କରାଯାଇଛି। ଏଥିସହିତ ବାହାରୁ ଯୋଉ ଏକ ସ୍ପୁଟନିକ୍ ଭି ଟିକା ନେଇକି ମଧ୍ୟ ଆଲୋଚନା ଚାଲିଛି। ତା ସହିତ ଏ ବୈଠକରେ ପ୍ରଧାନମନ୍ତ୍ରୀ ସବୁଠାରୁ ବଡ ଫୋକସ୍ ଦେଇଛନ୍ତି ଯେ ବର୍ତ୍ତମାନ କୋଭିଡ୍ ଲଢେଇ ଯେଉଁ ଚାଲିଛି ଏଥିରେ ଲୋକମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ମାସ୍କ ପିନ୍ଧିବା, ଦୂରତା ବଜାୟ ରଖିବା ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ କୋଭିଡ୍ ଗାଇଡଲାଇନ୍ ହେଇଛି ତାକୁ ପାଳନ କରିବା ପାଇଁ କି ସେ ସିଧାସଳଖ ଏଥିରେ ପରାମର୍ଶ ଦେଇଛନ୍ତି ଏବଂ ନିଜ ପରିଷଦର ମନ୍ତ୍ରୀମାନଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ନିଜ ଅଞ୍ଚଳର ଲୋକମାନଙ୍କ ସହିତ ସେମାନେ ସିଧାସଳଖ ଯୋଗାଯୋଗରେ ରହିବେ, ଯେକୌଣସି ପ୍ରକାର ସେମାନଙ୍କୁ ସାହାଯ୍ୟ ଦରକାର ସେମାନଙ୍କୁ ସାହାଯ୍ୟ କରିବେ ଏବଂ ଯଦି କୌଣସି ମତାମତ ରହିଛି ତାଙ୍କର ଲୋକମାନଙ୍କ ମତାମତ ନେବେ। ମାଧୁରୀ, ନିହାତି ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏ ବୈଠକରେ ଟିକାକରଣକୁ ଫୋକସ୍ କରାଯାଇଥିବା ବେଳେ ମନ୍ତ୍ରୀମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କର ତମାମ ସୂଚନା।